ନିରହସ ବଡ଼ ସରସ ରହସ ବର କହ ଖବର। ସଅଳ ଉଠ ନକର ମଠ ଆସ ଶରତ ଧର କରତ। ଶଗଡ଼ ଗଢ଼ ଖବର ପଢ଼ ଅରଜ ଯଶ ମନ ହରସ। ଆସ ଏଇ ଛଡ଼ ସଡ଼କ କଡ଼ ଏଥର ମଟର ଛଅଟ ଚଢ଼। ଆମ ଆଈ ଘର ଅଳପ ପଛ ବଇଦ ଘରର ବଉଳ ଗଛ। ପାଠ ପଢ଼ ମନ ଲଗାଇ ପାଟ ଛତା ପାଇବ ଭାଇ। ଉଠ ଧନମଣି ପାହିଲା ରାତି ଉଡ଼ି ଉଡ଼ି ଯାଏ କଜଳପାତି। ଅଳପ ଅଳପ ପଡ଼ିଛି ଖରା ଚଷା ଭାଇ ହଳ କଲାଣି ପରା। ଘର ଘର ଆସି ରାବଇ କାଉ ଉଠ ଉଠ ମଠ ନକର ଆଉ। ସାହସୀ ଆମର ଭାରତବାସୀ ଜାତୀୟ ପତାକା ଉଡ଼ାଅ ମିଶି। ଗୁରୁଜନ କଥା ମାନି ଚଳିବ ଜୀବନଟା ସାରା ସୁଖ ମିଳିବ। ପିଲାଟି ଦିନରୁ କହିବ ସତ ସବୁରି ଆଦର ପାଇବ ମିତ। ପୁଷି ମାଉସୀ ଚକୁଳି କରୁଛୁ ସକାଳୁ ବସି। ଏକଟିଆ ବସି ବିଲୁଆ ଭାଇ ଟାଉ ଟାଉ କରି ଯାଉଛି ଖାଇ। ହନୁ ଅଜା ତୁମ କୁଣିଆ ଆଜି ତା ଲାଗି କରିବ ଶୁଖୁଆ ଭାଜି। ଗଧିଆ ଆଣିଛି ଦୁତିଆ ଭାର ଭାତ ତରକାରୀ ଛଅଟ କର। ନଳକୂଅର ପାଣି ଧୂଳି ମଇଳା ନଥାଏ ତାକୁ ପିଇବ ନିତି ଆଣି। ସକାଳୁ ଦିମୁଠା ପଖାଳ ଖାଏ ଖରା ଶୀତ ସହି ବିଲକୁ ଯାଏ। କୃଷକ ସିଏ ସାରା ପୃଥିବୀକୁ ପାଳୁଛି ଯିଏ। ଲେଖାପଢ଼ା ସାରି ଆଉ ଯେତେବେଳେ ପାଇବା ବେଳ ଆମେ ପିଲାମାନେ ମନ ମଉଜରେ ଖେଳିବା ଖେଳ। ବଡ଼ ହେଲେ ଆମେ ସୈନିକ ହେବା ଆମ ଦେଶ ଲାଗି ଜୀବନ ଦେବା। ଶୋଇବା ଆଗରୁ ଧୋଇବ ଗୋଡ଼ ଖରା ନ ଆସୁଣୁ ବିଛଣା ଛାଡ଼। ଖାଇବା ଆଗରୁ ଧୋଇବ ହାତ ନହେଲେ ଭୋଗିବ ରୋଗ ବହୁତ। ପୌଷ ମାସରେ ବହୁତ ଶୀତ ସକାଳ ଦଉଡ଼ା ଦେହକୁ ହିତ।